ନମସ୍କାର ସାଙ୍ଗମାନେ। ଆଜି ଘରକୁ ଆସିବେ କିଛି ଖାସ୍ ଲୋକ, ମାନେ ଆମ ଝିଅର ମାମୁଁ ଘର ଲୋକ। ସେଥିପାଇଁ ଚାଲିଥିଲା ସକାଳୁ ପ୍ରିପାରେସନ୍। ଯେହେତୁ ବାର ଥିଲା ମଙ୍ଗଳବାର, ସେଥିପାଇଁ ସବୁ କିଛି ମାଡ଼ ସାଧା ଉପରେ। ଭାତ, ଡାଲମା, ଚିଲି କୋବି, ଦହି ବାଇଗଣ, ଟମାଟୋ ଖଟା ଆଉ ପାମ୍ପଡ଼ ଥିଲା। ଖିଆପିଆ ସରିଲା ପରେ ସମସ୍ତେ ଚାଲିଲେ ବୁଲିବାକୁ। ଆମେ ତ ରହୁଛୁ ବରମୁଣ୍ଡାରେ। ବରମୁଣ୍ଡା ଆସିକି ଯଦି ଖଣ୍ଡଗିରି ଉଦୟଗିରି ନ ଗଲେ ସେମାନଙ୍କର କ'ଣ ପଇସା ଉଠିବ? ସେଥିପାଇଁ ଯେଉଁ ଗାଡ଼ିରେ ଆସିଥିଲେ ବୁଲିବାକୁ, ସେଇ ଗାଡ଼ିରେ ଆଗ ପଳେଇଲେ ବୁଲିବାକୁ। ମୁଁ ତ ବହୁତ ଦିନ ତଳେ ଖଣ୍ଡଗିରି ଯାଇଥିଲି ବୁଲିବାକୁ। ଆଗରୁ କେବଳ ଉଦୟଗିରି ପାଇଁ ଟିକେଟ୍ ଥିଲା, ଏବେ ଗୋଟେ ଖଣ୍ଡଗିରି ପାଇଁ ବି ଟିକେଟ୍ ହେଇଗଲାଣି। ତାପରେ ବୁଲିବାଲି ସମସ୍ତେ ଘରକୁ ଆସିଲେ। ଏପଟେ ଝିଅ ଶୋଇଥିଲା ଆଉ ଉଠିକି କହୁଛି, "ମାମା ଲୋ, ମାମୁଁ ଘର ଲୋକ କ'ଣ କ'ଣ ସବୁ ଆଣିଛନ୍ତି ମୋତେ ଟିକେ ଦେଖା, ନହେଲେ ଏବେ ଆଗ କାନ୍ଦି ପକେଇବି।" ମୁଁ କହିଲି, "ନା ଲୋ ଝିଅ, ଏତେ ତନ୍ଦରା କ'ଣ ପାଇଁ? ସମସ୍ତେ ଯାଆନ୍ତୁ, ନହେଲେ ଖରାପ ଭାବିବେନି।" ତାପରେ ସିଏ ମୋ କଥା ମାନେ ଚୁପଚାପ ଖେଳିଲା। ସମସ୍ତେ ଗଲା ପରେ ସମସ୍ତଙ୍କୁ ବାଇ କହି ସବୁ କିଛି ଝିଅ ଆଗରେ ଗଦେଇ ପକେଇଲି ଆଉ ଗୋଟି ଗୋଟି କରି ଝିଅକୁ ଦେଖେଇ ପକେଇଲି। ଆଜି ପାଇଁ ଏତିକି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲି। ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ।